ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ବାଙ୍କୋଇ ଶିବ ମନ୍ଦିର ବୁଲିବା ପାଇଁ। ସେଠି ବୁଲାବୁଲି କରିସାରିଲା ପରେ, ଠାକୁର ଦର୍ଶନ କରିସାରିଲା ପରେ ବାହାରେ ଆସି ଦହିବରା ଖାଇବା ପାଇଁ ୱେଟ୍ କଲୁ। ଦହିବରା ଭାଇଙ୍କୁ 5ଟା ଦହିବରା ଅର୍ଡ଼ର ଦେଇଦେଲି। ଆଲୋକ ଭାଇ ଚନ୍ଦ କରିକି ଲାଟୁକୁ, ରୁଦ୍ରକୁ ବୁଲଉଛି। ସିଲୁ ତାର ନ୍ୟୁ ଆଇଫୋନରେ ଭିଡ଼ିଓ ବନେଇବାରେ ବ୍ୟସ୍ତ। ରିଟ ଭାଉଜଙ୍କୁ ଭୋକ ଲାଗିବାରୁ ମୁହଁକୁ ଶୁଖେଇକି ଜିଭକୁ ତିନିଥର ବୁଲେଇ ସାରିଲେଣି, କାହିଁକିନା ଭୋକ ତାଙ୍କୁ ପ୍ରବଳ। ବର୍ଷା ସିଆଡ଼େ ଲାଜରେ ମୁହଁ ବୁଲେଇ ଦେଉଛି, କାହିଁକିନା ଆମର ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି। ସେଥିରେ ନୂଆ ନୂଆ ଭିଡ଼ିଓ ତାକୁ ବନେଇବା ପାଇଁ ଲାଜ ଲାଗୁଛି, କ୍ୟାମେରାକୁ ସେ ଅନଉନି। ପିଲା କାନ୍ଥରୁ ମୋ ଲାଟୁର ମୁହଁଟି ଶୁଖି ଯାଇଛି। ରିଟ ଭାଉଜ ତାକୁ କ'ଣ କହିକି ବୁଝାଉଛନ୍ତି। ସିଲୁ ଲାଟୁର ଦୀର୍ଘ 35 ମିନିଟ୍ ପରେ ଦହିବରା ଭାଇ ପ୍ଲେଟ୍କୁ ସଜେଇକି ପୁରା ରେଡ଼ି କରିଦେଲେ। ଖାଇବା ପାଇଁ ସବୁ ବ୍ୟସ୍ତରେ ଅଛନ୍ତି। ଦେଖାଯାଉ ଦହିବରା ଭାଇ କେତେ ସମୟ ଆଉ ଆମକୁ ଛିଡ଼ା କରାଉଛନ୍ତି। ଆଲୋକ ଭାଇ ପିଲା କାନ୍ଦିବାରୁ ସିଆଡ଼େ ନେଇକି ପଳେଇଲାଣି ଖାଇବା ପାଇଁ। ଡିଟୋ ବେଲୁନ୍ ଫେଲୁନ୍ ଦେଇକି ଅଜିତକୁ ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ, ରେଡ଼ି ପୁରା। ଦହିବରା ଭାଇଙ୍କର ଟାଇମ୍ ତ ଲାଗୁଛି। ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଥିବାରୁ ଏପଟକୁ ମୁହଁ ବୁଲଉନି ବିଲକୁଲ। ବର୍ଷା ଅନେଇଲା ମାନେ ଖାଲି ହସୁଛି। ଏବେ ନୂଆ ନୂଆ ତ ଲାଜ ଲାଗିବ। ଦେଖ, କ୍ୟାମେରାକୁ ଟିକେ ଅନେଇ ଦିଅ। ଠିକ୍ ଅଛି। ଆଉ ସିଲୁକୁ ଭୋକ ବିକଳିଆଟା, ସିଏ ସହିପାରିଲାନି, ଯାଇକି ଅଲଗା ବରା ଚପ୍ ଦୋକାନରୁ ଆଣିକି ଗେଫି ପକାଉଛି ପୁରା। ଦହିବରା ଖାଇସାରି ଠୋକେ ଠୋକେ ଦହି ପାଣି ପିଇ ରେଡ଼ି ହେଇଗଲେ ଘର ବୁଲିବା ପାଇଁ। ଅଜିତ ବେଲୁନ୍ କାଖେଇଛି, ଦହି ପାଣି ପିଇବାରେ ବ୍ୟସ୍ତ। ଶେଷରେ ପେମେଣ୍ଟ କରିକି ଆମେ ଘରକୁ